ହ୍ୟାଲୋ ଏଭ୍ରିୱାନ୍। ତ ଫାଇନାଲି ପିଲାମାନେ, +3 ଫାର୍ଷ୍ଟ ମେରିଟ୍ ଲିଷ୍ଟର ଆଡ଼ମିସନ୍ ସରିଯାଇଛି। ଏବେ ପିଲାମାନଙ୍କ ମନରେ ଡାଉଟ୍ କି ସେକେଣ୍ଡ ସିଲେକ୍ସନ୍ରେ କେଉଁ କଲେଜରେ କେତୋଟି ସିଟ୍ ଅଛି, ଯଦି ସିଟ୍ ନାହିଁ ତାହେଲେ କେମିତି ତୁମେ ସେକେଣ୍ଡ ମେରିଟ୍ ଲିଷ୍ଟରେ ସେଇ କଲେଜରେ ସିଟ୍ ପାଇବ। ସବୁକିଛି ମୁଁ ଡିଟେଲ୍ସରେ କହିବି। ତ ସର୍ବପ୍ରଥମେ ଯଦି ଭିଡ଼ିଓଟିକୁ ନୂଆରୁ ଦେଖୁଛନ୍ତି, ତାହେଲେ ତୁମର ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ ମିଳିବ ପିଲେ ପରବର୍ତ୍ତୀ ସମୟରେ ଏମିତି ଭିଡ଼ିଓ ଆଣିବା ପାଇଁ। କେଉଁ କଲେଜରେ କେତୋଟି ସିଟ୍ ଅଛି ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ, ଆଉ ଯଦି ସିଟ୍ ନାହିଁ ତାହେଲେ ତୁମେ ସେକେଣ୍ଡ ସିଲେକ୍ସନ୍ରେ କେମିତି ସେଇ କଲେଜରେ ସିଟ୍ ପାଇବ, ସବୁକିଛି ମୁଁ ଡିଟେଲ୍ସରେ କହିବି। କିପରି ଚେକ୍ କରିବେ? ସର୍ବପ୍ରଥମେ ଯେକୌଣସି ବ୍ରାଉଜର୍କୁ ଆସିବେ, ଟାଇପ୍ କରିବେ ସାମ୍ସ, ଟାଇପ୍ କରିବେ ସାମ୍ସ ଓଡ଼ିଶା। ଟାଇପ୍ କଲା ପରେ ଏଇଠି ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ଆସିଯିବ। ୟା ଉପରେ କ୍ଲିକ୍ କରିବେ। ୟା ଉପରେ କଲା ପରେ ଟିକିଏ ତଳକୁ କରିବେ। ଏଇଠି ଶୋ କରିଯାଉଛି ସ୍ନାତକ +3। ୟା ଉପରେ କ୍ଲିକ୍ କରିବେ। କିଛି ଏମିତି ପପ୍ ଶୋ କରିବ, କଟ୍ କରିବି। ତାପରେ ଏଇଠି ଶୋ କରୁଛି ଜିଲ୍ଲା ମହାବିଦ୍ୟାଳୟ। ତୁମେ ଯେଉଁ କଲେଜର ସିଟ୍ ଦେଖିବାକୁ ଚାହୁଁଛ, ସେଇଠି ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରିକି ଦେନ୍ କଲେଜ ନେମ୍ ଚୁଜ୍ କରିବ। ଏଇଠି ଶୋ କରୁଛି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍। ୟା ଉପରେ କ୍ଲିକ୍ କରିବ। ୟା ଉପରେ କ୍ଲିକ୍ କଲା ପରେ ଟିକେ ତଳକୁ କଲା ପରେ ଏଇଠି ଶୋ କରିଯାଉଛି ସାମ୍ସ ହାଇଲାଇଟ୍ 2026-27 ସିଟ୍ ଇନଫର୍ମେସନ୍। ଏଇଠି ଦେଖ ପିଲାମାନେ, ତାଙ୍କର 16ଟା ସିଟ୍ ଥିଲା ଇକୋନୋମିକ୍ସ ମେଜର୍ ପାଇଁ। ସେଥିମଧ୍ୟରୁ ତିନିଟା ଆଡ଼ମିସନ୍ କରିଛନ୍ତି। ସେକେଣ୍ଡ ରାଉଣ୍ଡ ପାଇଁ ତୁମର 13ଟା ସିଟ୍ ଅଛି। ସେମିତି ଭାବରେ ଓଡ଼ିଆ ମେଜର୍ରେ ଥିଲା ତାଙ୍କର 48ଟା, ସେଥିମଧ୍ୟରୁ 31ଟା ଆଡ଼ମିସନ୍ କରିଛନ୍ତି। ସେକେଣ୍ଡ ରାଉଣ୍ଡ ପାଇଁ ଆଉ 17ଟା ବାକି ଅଛି। ପଲିଟିକାଲ୍ ମେଜର୍ରେ ଥିଲା ତାଙ୍କର 64ଟି ସିଟ୍, ସେଥିମଧ୍ୟରୁ 39ଟା ଆଡ଼ମିସନ୍ କରିଛନ୍ତି, ଆଉ 25ଟା ବାକି ଅଛି ସେକେଣ୍ଡ ରାଉଣ୍ଡ ପାଇଁ। ତ ସବୁ ସବଜେକ୍ଟର ସିଟ୍ ଭେକେନ୍ସି ଅଛି ପିଲେ, ଦେଖିନିଅ। ମୁଁ ତଳକୁ କରିଦେଉଛି। ଏବେ ତୁମେମାନେ ଯାଇକି ଚେକ୍ କର କେଉଁ କଲେଜରେ କେଉଁ ମେଜର୍ରେ କେତୋଟି ସିଟ୍ ଅଛି। ତୁମେ ଯେଉଁ ମନ ପସନ୍ଦର କଲେଜ ଆଉ ମେଜର୍ ପାଇବା ପାଇଁ ଚାହୁଁଛ, ସେଇଥିରେ ସିଟ୍ ଭେକେନ୍ସି ଅଛି କି ନାହିଁ। ଯଦି ଅଛି ତାହେଲେ ତୁମ ପାଇଁ ଭଲ। ଯଦି ନାହିଁ, ତୁମମାନଙ୍କ ପାଇଁ ଆଉ ଥରେ ଚାନ୍ସ ମିଳିବ ସ୍ପଟ୍ ଆଡ଼ମିସନ୍। ତ ତୁମେ କହିବ, କେମିତି? ଏବେ ତ ସିଟ୍ ଫିଲ୍ଅପ୍ ହୋଇଗଲେ ସ୍ପଟ୍ ଆଡ଼ମିସନ୍ ପାଇଁ କୁଆଡ଼େ ସିଟ୍ ଆସିବ? ତ ମନେ ରଖ ପିଲାମାନେ, ଯେତେବେଳେ ତୁମମାନଙ୍କ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ସରିବ, ଅନେକ ପିଲା ମଧ୍ୟ ଟି ସି ନେଇଯାଆନ୍ତି କୌଣସି କାରଣରୁ। ସେମାନେ ଆଉ କେଉଁ ଅନ୍ୟ କୋର୍ସ କରିବା ପାଇଁ କି ତାଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ହୋଇଯାଉଥିବାରୁ, ତ ସେଇଟାକୁ ପୂରଣ କରିବା ପାଇଁ ସ୍ପଟ୍ ଆଡ଼ମିସନ୍ ହେବ, ତୁମେ ଆପ୍ଲାଏ କରିପାରିବ। ତ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ଆଉ କେତୋଟି ସିଟ୍ ଅଛି, ତୁମେମାନେ ଯାଇକି ଜଲ୍ଦି ଜଲ୍ଦି ଚେକ୍ କର। ଆଉ ଟିକିଏ ଦେଖେଇଦେବାକୁ ମୁଁ ଚାହୁଁଛି ପିଲାମାନେ, ଏଇ କଲେଜରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା ଟିକେ ଦେଖିନିଅ। ଏଇଠି ଶୋ କରୁଛି ଦେଖ, ଇକୋନୋମିକ୍ସରେ ଜେନେରାଲ୍ ଯାଇଥିଲା 64, ଏସ୍ ଟି ଯାଇଥିଲା 36, ଏସ୍ ସି ଯାଇଥିଲା 57। ଦେଖିନିଅ କେଉଁ ଅନର୍ସରେ କେତେ କଟ୍ ଅଫ୍ ଯାଇଥିଲା। ଆଉ କହି ରଖୁଛି ପିଲାମାନେ, ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ଯେତେ ବି କଟ୍ ଅଫ୍ ଯାଇଥିଲା, 2 କି 3% କମିବ ତୁମମାନଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ। ମନେକର 74% ଯାଇଥିଲା ଫାର୍ଷ୍ଟ ମେରିଟ୍ ଲିଷ୍ଟରେ, ତ 70% ଯିବ ସେକେଣ୍ଡ ମେରିଟ୍ ଲିଷ୍ଟରେ। ଆଉ ଗୋଟିଏ କଥା ପିଲାମାନେ, ତୁମେ ଡିମୋଟିଭେଟ୍ ହେଇଯାଉଛ କି ମୋର ଫାର୍ଷ୍ଟ ସିଲେକ୍ସନ୍ରେ ଆସିଲା ନାହିଁ, ସେକେଣ୍ଡ ସିଲେକ୍ସନ୍ରେ ବି ଆସିବ ନାହିଁ। ମନେ ରଖ ପିଲାମାନେ, ଆଉ +3 ଆଡ଼ମିସନ୍ ପାଇଁ ବହୁତ ସିଟ୍ ଅଛି। ନିଶ୍ଚିତ ଭାବରେ ତୁମର ସେକେଣ୍ଡ ସିଲେକ୍ସନ୍ରେ ଆସିବ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପିଲେ। ଦେଖା ହେବା ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। ଜୟ ଜଗନ୍ନାଥ।